ମୁଁ ବି ଆଜି ବହୁତ ଭଲ ଅଛି। କାହିଁକି ଜାଣିଛ? ମୁଁ ବି ଆଜି କାହିଁକି ଜାଣିଛ? ଆଗକୁ ଆମର କଣ ଆସୁଛି ଜାଣିଛ? କଣ ଆସୁଛି ରେ? ଜାନୁଆରୀ 26 ଆସୁଛି। କଣ ଆସୁଛି? ଜାନୁଆରୀ 26 ଆସୁଛି। ଆଚ୍ଛା ଆମର କହିଲେ ସେଦିନ କଣ ହୁଏ? କଣ ପାଇଁ ହୁଏ? ସେଦିନ ନା କଣ? ପତାକା ସିନା ଉଡାଯାଏ, କିନ୍ତୁ ସେ ଦିନର ନାଁ କଣ? କିଏ କହିବ? ଅଗଷ୍ଟ ମାସ 15 ତାରିଖ ଦିନ ଯେହେତୁ ଆମର ଜାତୀୟ ପତାକା ଉଡାଯାଏ, ତାକୁ କଣ କୁହନ୍ତି? ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ହୋଇଥିଲା ବା ସ୍ୱାଧୀନତା ପାଇଥିଲା। ଠିକ ଅଛି। କିନ୍ତୁ ସେଦିନ ଆମର ଯୋଉ ଜାନୁଆରୀ 26 ଆସୁଛି, ତ ଜାନୁଆରୀ 26 କଣ କୁହନ୍ତି? ସାଧାରଣତନ୍ତ୍ର ଦିବସ ବୋଲି। ଠିକ ଅଛି, ଜାଣିପାରୁଛ ତ ତମେ? ଶୁଣ, ଆଜି ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଜାତୀୟ ପତାକା ବିଷୟରେ ଆମେ ଜାଣିବା। ଠିକ ଅଛି, କଣ ଜାଣିବା? ଜାତୀୟ ପତାକା ବିଷୟରେ ଆମେ ଜାଣିବା। ଠିକ ଅଛି। ଆଚ୍ଛା ଏଇଟା କଣ? କିଏ କହିବ? ହାତ ଦେଖାଅ। ଜାତୀୟ ପତାକା। ଏଥିରେ କେତେଟି ରଙ୍ଗ ଅଛି? ତିନୋଟି। ଆଚ୍ଛା କଣ କଣ କିଏ କହିବ? ଉପରେ ନାରଙ୍ଗୀ, ମଝିରେ ଧଳା, ତାପରେ କଣ ଅଛି? ସବୁଜ ଅଛି। ଆଚ୍ଛା ଏଇଟାକୁ କି ଚକ୍ର କୁହନ୍ତି? ଏଥିରେ କେତେଟା ଅର ଅଛି ରେ? ଭାରତ କହିଲ? 24ଟା। ଆଚ୍ଛା ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ କହିପାରିବ? ହଁ ବୋଲି ଜୋରେ କୁହ। କହିପାରିବ ତ? ଆଚ୍ଛା ଭେରି ଗୁଡ୍, ଭଲ ପିଲା। ଆଚ୍ଛା ମତେ କହିଲ, ଏଇ ଯୋଉ ନାରଙ୍ଗୀ ରଙ୍ଗର କିଛି ଫୁଲ କିମ୍ବା ଫଳ କିମ୍ବା କଣ ଜାଣିଛ ରଙ୍ଗର ନାଁ କହିଲ? କୁହରେ। କମଳା ଖାଇଛ ସମସ୍ତେ? କମଳା ଖାଇଛ? ଆଚ୍ଛା କେମିତି ଦେଖିବାକୁ କମଳା ରଙ୍ଗ? ଆଚ୍ଛା କମଳା ରଙ୍ଗ। ଆଉ ଧଳା ରଙ୍ଗର? ଧଳା ରଙ୍ଗର ସାର୍ଟ ପିନ୍ଧନ୍ତି ସବୁ। ଏଇ ଯୋଉ ମାର୍ବଲ ଚଟାଣ ପଡିନି, ଇଏ କେମିତି ପଡିଛି? କୋଉ ରଙ୍ଗର? ଧଳା। କାଗଜ ଧଳା। ଆଚ୍ଛା ସବୁଜ ରଙ୍ଗର କହିଲ? ସବୁଜ ରଙ୍ଗର ଫଳ କିମ୍ବା ଫୁଲ କିଛି ଜାଣିଛ ଯଦି କୁହ? ସବୁଜ ରଙ୍ଗର ଜାଣିଛ ତ? ପିଲେ ସବୁଜ ରଙ୍ଗର ଜାଣିଛ? ତମେ ଜାଣିଛ ନା ସବୁଜ ରଙ୍ଗର? ଆଚ୍ଛା ହଁ, ସବୁଜ ରଙ୍ଗର କଣ ଅଛି? କଣ? ଆଉ କଣ କୋଳି ଅଛି? ବରକୋଳି ଖାଉଛ ନା ତମେ? ଏ ବରକୋଳି ଏବେ ଆସୁଛି ନା? ଏଇ ଋତୁରେ ବରକୋଳି ହୁଏ ନା ଶୀତ ଦିନିଆ? ଗଛର ପତ୍ର ଜାଣିଛ କି ନାହିଁ? ହଁ ନା ନା? ଆଚ୍ଛା ଆଚ୍ଛା ଆମେ ଜାତୀୟ ପତାକାକୁ କଣ କରିବା ଦରକାର? ସମ୍ମାନ କରିବା ଦରକାର। ଠିକ ଅଛି। ତେଣୁ ଆମେ ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନ କଣ କରୁ? ଆମର ଜାତୀୟ ପତାକା ଉଡାଇଥାଉ। ଆମେ କଣ ଜନଗଣ ମନ ଅଧିନାୟକ ଗାଉ ନା? ଆଚ୍ଛା ଆଉ କଣ ଗାଉ? ଆଉ କଣ ଗାଉ ରେ? ବନ୍ଦେ ମାତରମ୍ ସ୍ଲୋଗାନ ଗାଉ। କହିଦିଅ ବନ୍ଦେ ମାତରମ୍। କହିଦିଅ କୁହ ନା ନାଇଁ? ଏବେ ଜାଣିପାରୁଛ? ଜାତୀୟ ପତାକା ଗାଇକି ଯାଆନ୍ତି କି